ସୁସ୍ୱାଗତମ ପିଲାମାନେ। ଆମେ ଆଜି ହସଖୁସି ବହିର ଆମ ଗାଁ ବିଷୟର କିଛି ଅଂଶ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଗାଁର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ଆମେ ଏଇ ବହିକୁ ଦେଖିବା ଆଉ ପଢ଼ିବା। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠମିସ୍ତ୍ରୀ କୁହାଯାଏ। ଯାହାର ଯେଉଁ ଜିନିଷ ଦରକାର, ସେ ତା'ର ଉଚିତ ଦାମ ଦେଇ ସେମାନଙ୍କଠାରୁ କିଣିଥାନ୍ତି। ଏଥିରୁ ଆମେ ଜାଣିଲେ ଯେ କାଠମିସ୍ତ୍ରୀ କାହାକୁ କୁହାଯାଏ। ଯେଉଁମାନେ କାଠରେ ଖଟ, ଚୌକି, ଟେବୁଲ, ଘରର ଝରକା, କବାଟ ଇତ୍ୟାଦି ତିଆରି କରିଥାନ୍ତି, ସେମାନଙ୍କୁ କାଠମିସ୍ତ୍ରୀ ବୋଲି କୁହାଯାଇଥାଏ। ଗାଁରେ ଯାହାର ଯେଉଁ ଜିନିଷ ଦରକାର ହୁଏ, ସେମାନେ ଏଇ କାଠମିସ୍ତ୍ରୀମାନଙ୍କ ଠାରୁ କିଣିକିରି ନେଇଥାନ୍ତି। ଏହାପରେ ପଢ଼ିବା, ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ନିଷ୍ଫଳ ହୁଏ ନାହିଁ। ଗାଁର ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ଏଥିରୁ ଆମେ କ'ଣ ଜାଣିଲେ? ଗାଁର ଲୋକମାନଙ୍କ ମଧ୍ୟରେ ଏକତା ରହିଛି, କାରଣ ସେମାନେ ସମସ୍ତ ପର୍ବପର୍ବାଣିକୁ ଏକାଠି ପାଳନ କରନ୍ତି। ପରିବେଶକୁ ସବୁଜ ଓ ସୁନ୍ଦର ରଖିବା ପାଇଁ ସେମାନେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି କରିଛନ୍ତି। କିପରି ସୃଷ୍ଟି କରିଛନ୍ତି? ସମସ୍ତେ ମିଳିମିଶିକିରି ଗଛ ଲଗାଇ ଜଙ୍ଗଲଟିଏ ସୃଷ୍ଟି କରିଛନ୍ତି। ଆମ ଗାଁର ବହୁତ ଲୋକ ଫୁଲ ଚାଷ କରନ୍ତି। ଏହି ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ପୁଷ୍ପକୁ ଫୁଲ ବୋଲି କୁହାଯାଏ। ଏଥିରେ ଥିବା ଯୁକ୍ତାକ୍ଷର ଶବ୍ଦ: ପରସ୍ପର, ସ୍ପଷ୍ଟ, ସ୍ପ, ସ ଯୁକ୍ତକ ପ ଯୁକ୍ତକ ଅ, ନିଷ୍ଫଳ, ସ୍ଫ, ସ ଯୁକ୍ତକ ଫ ଯୁକ୍ତକ ଅ। ସ୍ପରେ ଥିବା ଶବ୍ଦ ଗୁଡ଼ିକ ଜାଣିବା: ସ୍ପଷ୍ଟ, ସ୍ପର୍ଦ୍ଧା, ଆସ୍ପର୍ଦ୍ଧା, ସ୍ପର୍ଶ, କାସ୍ପିଆନ। ସ୍ଫରେ ନିଷ୍ଫଳ। ଏହିଭଳି ପିଲାମାନେ, ସ୍ପ ଆଉ ସ୍ଫରେ ବିଭିନ୍ନ ଶବ୍ଦ ଗୁଡ଼ିଏ ଆମେ ବର୍ଣ୍ଣବୋଧରୁ ଦେଖି ଖାତାରେ ଲେଖିବା। ଆମ ଗାଁ ବିଷୟଟିକୁ ବାରମ୍ବାର ବହି ଦେଖି ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବା। ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।